ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ଖାଲି ପଡ଼ିଥିବା ପିଜି ସିଟ୍ ଗୁଡ଼ିକରେ ସ୍ପଟ୍ ନାମଲେଖା ଲାଗି ଉଚ୍ଚଶିକ୍ଷା ପକ୍ଷରୁ ବିଜ୍ଞପ୍ତି ଗାଇଡ଼ଲାଇନ୍ ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇ ନଥିବେ, ସେମାନେ ସ୍ପଟ୍ ନାମଲେଖା ପାଇଁ ଆବେଦନ କରିପାରିବେ। 17 ତାରିଖରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ନଭେମ୍ବର ମାସ 15ରୁ ବିଇଡି ନାମଲେଖା ଆରମ୍ଭ ହେବ। 9 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟିମେସନ୍ ଲେଟର ମିଳିଥିବା ବେଳେ ସେମାନେ 15 ଏବଂ 16 ତାରିଖରେ ନାମ ଲେଖାଇବେ। 17 ତାରିଖରୁ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ ଜରିଆରେ ସେମାନଙ୍କର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ ଦେଇ ଇଣ୍ଟିମେସନ୍ ପତ୍ର ଡାଉନଲୋଡ଼ କରିପାରିବେ ବୋଲି ସାମ୍ସ ପକ୍ଷରୁ ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 247 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 144 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 103 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 37 ଜଣ ଶିଶୁ ଓ କିଶୋର ଚିହ୍ନଟ ହୋଇଛନ୍ତି। 4 ନମ୍ବର ଅପଡେଟ୍ ରହୁଛି, ବର୍ତ୍ତମାନ ଦେଶ ତଥା ରାଜ୍ୟରେ ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଜନସାଧାରଣଙ୍କ ପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ଓଡ଼ିଶାର କଟକ ଜିଲ୍ଲାର ବେଶୀ ଲୋକ ବ୍ରେନ୍ ଷ୍ଟ୍ରୋକ୍ରେ ଶିକାର ହେଉଛନ୍ତି। ପ୍ରତି ଲକ୍ଷରେ 187 ଜଣ ହେଉଛନ୍ତି ଶିକାର। ଉକ୍ତ ରକ୍ତଚାପ ଓ ତମାଖୁ ବ୍ୟବହାର ପାଇଁ କଟକରେ ଅଧିକ ଲୋକଙ୍କୁ ଷ୍ଟ୍ରୋକ୍ ହେଉଛି। ତା ସହିତ ମଧୁମେହ ଏବଂ ଅତ୍ୟଧିକ ଓଜନ ମଧ୍ୟ ଅନ୍ୟତମ ପ୍ରମୁଖ କାରଣ ହୋଇପାରେ। ଏପରି ସାଂଘାତିକ ତଥ୍ୟ ଆଇସିଏମ୍ଆର୍ ରିପୋର୍ଟରୁ ସାମ୍ନାକୁ ଆସିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। 5 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 11,850 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 555କୁ ବୃଦ୍ଧି ପାଇଛି। 6 ନମ୍ବର ଅପଡେଟ୍ ରହୁଛି, ପଞ୍ଚୁକରେ ବାତ୍ୟା, ନଭେମ୍ବର ମାସ 15ରେ ଅବପାତ, 18 ତାରିଖରେ ଗଭୀର ଅବପାତ ସମ୍ଭାବନା ରହିଛି। ସପ୍ତାହେ ଯାଏଁ ବର୍ଷା ସହିତ କୋହଲା ପାଗ ଲାଗି ରହିବ। ଉତ୍ତର ତାମିଲନାଡୁ ସଂଲଗ୍ନ ଅଞ୍ଚଳ ଉପରେ ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ଜାରି ରହିଛି। ହେଲେ ଆଗକୁ ବଡ଼ ବିପଦ ଆଶଙ୍କା ଦେଖାଦେଲାଣି। ବିଭିନ୍ନ ବିଦେଶୀ ପାଣିପାଗ ସଂସ୍ଥାର ଆକଳନ ଯଦି ଠିକ୍ ହୁଏ, ପଞ୍ଚୁକ ବେଳକୁ ବାତ୍ୟା ଆସିପାରେ। ଲଘୁଚାପ କ୍ଷେତ୍ର ପ୍ରଭାବରେ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ବୋଲି ତଥ୍ୟ ରହୁଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କତା ଜାରି ହୋଇଛି। ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 15 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 16 ତାରିଖ ଆଉ 17 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଟ୍ରାକ୍କୁ ଫେରିବ 1700ରୁ ଅଧିକ ଟ୍ରେନ୍। କୋଭିଡ୍ ସଂକ୍ରମଣ ନିୟନ୍ତ୍ରଣ ସ୍ଥିତିକୁ ଆସିବା ପରେ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ତେବେ କୋଭିଡ୍ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ଟ୍ରେନ୍ ଚଳାଚଳ କରିବ। କନଫର୍ମ କିମ୍ବା ୱେଟିଂ ଟିକଟ ଥିଲେ ହିଁ ଯାତ୍ରା ପାଇଁ ଅନୁମତି ମିଳିବ। ଜେନେରାଲ ଟିକେଟକୁ ବନ୍ଦ କରି ଦିଆଯିବ। ପୂର୍ବରୁ ବୁକିଂ ହୋଇଥିବା ଟିକେଟ ଉପରେ ଅତିରିକ୍ତ ମୂଲ୍ୟ ଦେବା ପାଇଁ ପଡ଼ିବ ନାହିଁ। ସେହିଭଳି ରେଲୱେ ପକ୍ଷରୁ ପୂର୍ବରୁ ବୁକିଂ ହୋଇଥିବା ଟିକେଟ ପାଇଁ କୌଣସି ଟଙ୍କା ଫେରସ୍ତ ହେବ ନାହିଁ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ଅର୍ଥ ମନ୍ତ୍ରାଳୟ ଅଧୀନ ବ୍ୟୟ ବିଭାଗ ପକ୍ଷରୁ 19ଟି ରାଜ୍ୟର ଗ୍ରାମୀଣ ଏବଂ ସହରାଞ୍ଚଳ ପ୍ରଶାସନକୁ ସ୍ୱାସ୍ଥ୍ୟ କ୍ଷେତ୍ର ଅନୁଦାନ ଆକାରରେ 8,453 କୋଟି 92 ଲକ୍ଷ ଟଙ୍କା ଜାରି କରାଯାଇଛି। ପଞ୍ଚଦଶ ଅର୍ଥ ଆୟୋଗଙ୍କ ସୁପାରିଶ କ୍ରମେ ଏହି ଅନୁଦାନ ଜାରି କରାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଓଡ଼ିଶାକୁ 461 କୋଟିର ଆର୍ଥିକ ଅନୁଦାନ କେନ୍ଦ୍ର ଦେଇଥିବା ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହୁଛି, କରୋନା ପରେ ପ୍ରଦୂଷଣକୁ ନେଇ ଚିନ୍ତା, ପୁଣି ଫେରିବ ଲକଡାଉନ୍। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରଦୂଷଣ ହ୍ରାସ ଲାଗି ସୋମବାର ସୁଦ୍ଧା କିଛି ଗୋଟେ ଜରୁରୀକାଳୀନ ପଦକ୍ଷେପ ନେବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ କହିଛନ୍ତି। ସପ୍ତାହେ ହେଲା ସ୍ଥିତି ଏପରି ହୋଇଛି ଯେ ଘର ଭିତରେ ବି ମାସ୍କ ପିନ୍ଧି ରହିବା ପାଇଁ ପଡ଼ୁଛି ବୋଲି ମାମଲାର ଶୁଣାଣି କରୁଥିବା ପ୍ରଧାନ ବିଚାରପତି ଏନ୍ ଭି ରମନ୍ନା କହିଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, କରୋନା ଭାଇରସ ପରେ ଏବେ ନୋରୋ ଭାଇରସ କେରଳରେ ଆତଙ୍କ ସୃଷ୍ଟି କରିଛି। ଦୂଷିତ ଜଳ ଏବଂ ଖାଦ୍ୟରୁ ବ୍ୟାପୁଥିବା ଏହି ରୋଗଠାରୁ ଦୂରେଇ ରହିବା ପାଇଁ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାର ଲକ୍ଷଣ ପେଟ ଯନ୍ତ୍ରଣା, ଝାଡ଼ା, ବାନ୍ତି, ଜ୍ୱର, ମୁଣ୍ଡବିନ୍ଧା, ଶରୀରରେ ଯନ୍ତ୍ରଣା ହେବା ବୋଲି ସୂଚନା ରହୁଛି। ଏକ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟରେ 13 ଜଣ ଛାତ୍ରଙ୍କଠାରେ ଏହି ଭାଇରସ ଚିହ୍ନଟ ହୋଇଥିବା ମଧ୍ୟ ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, କିଛି ଘଣ୍ଟାରେ 6 ଗୁଣା ବଢ଼ିଗଲା ନାଇକାର ମୋଟ ସମ୍ପତ୍ତି। ରାତାରାତି ବିଲିୟନରଙ୍କ ତାଲିକାରେ ଅନ୍ତର୍ଭୁକ୍ତ ହୋଇଗଲେ ନାଇକା ବ୍ରାଣ୍ଡର ପ୍ରତିଷ୍ଠାତା ଫାଲ୍ଗୁନି ନାୟର, ଯାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ନାଇକା କମ୍ପାନୀର ମାଲିକ ଫାଲ୍ଗୁନି। ଏହାକୁ ନେଇ ସେ କହିଛନ୍ତି, ତାଙ୍କ ପ୍ରତିଷ୍ଠିତ ପ୍ରସାଧନ ସାମଗ୍ରୀ ବ୍ରାଣ୍ଡ ନାଇକା ତାଙ୍କୁ ଆଶାତୀତ ସଫଳତା ଆଣିଦେଇଛି, ଯାହାଫଳରେ କେବଳ ଭାରତରୁ ନୁହେଁ ବରଂ ସାରା ବିଶ୍ୱର ଧନୀ ମହିଳାଙ୍କ ତାଲିକାରେ ତାଙ୍କ ନାଁକୁ ସାମିଲ କରାଯାଇଛି। 13 ନମ୍ବର ଅପଡେଟ୍ ରହୁଛି, ଗତ ଜାନୁଆରୀ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଆୟୋଜିତ ଚାଷୀଙ୍କ ଟ୍ରାକ୍ଟର ରାଲିରେ ସାମିଲ ହୋଇ ଗିରଫ ହୋଇଥିବା 83 ଜଣ ଆନ୍ଦୋଳନକାରୀଙ୍କୁ ପଞ୍ଜାବ ସରକାର ସହାୟତା ଦେବେ। ପଞ୍ଜାବ ସରକାର 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ସୂଚନା ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,280 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି, ଯାହାଫଳରେ ସୁନା ଦର ଧୀରେ ଧୀରେ ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। 15 ନମ୍ବର ଅପଡେଟ୍ ରହୁଛି, ବିଜୁ ସ୍ମାର୍ଟ କାର୍ଡ ତାଲିକାରେ ସାମିଲ ହେଲା ବରଗଡ଼। ବିଜେପୁରରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3,63,000 ହିତାଧିକାରୀଙ୍କୁ ଏହି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବରଗଡ଼ ଜିଲ୍ଲାରେ ମୋଟ 12ଟି ବ୍ଲକରେ 3,63,000 ହିତାଧିକାରୀ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଛନ୍ତି। ଏହା ସହିତ ବରଗଡ଼ ଜିଲ୍ଲାରେ 298 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 16 ନମ୍ବର ଅପଡେଟ୍ ରହୁଛି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ISS Ranjan Kumar ଦାସଙ୍କୁ ବିଭାଗର ସଚିବ ଭାବେ କାର୍ଯ୍ୟ କରିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। 17 ନମ୍ବର ଅପଡେଟ୍ ରହୁଛି, ଚାଷୀଙ୍କ ଚିନ୍ତା ବଢ଼ାଇଛି ଚକଡ଼ା ପୋକ। ହେକ୍ଟର ହେକ୍ଟର ଧାନ ଫସଲରେ ଚକଡ଼ା ପୋକ ଲାଗିବା ଦ୍ୱାରା ଧାନ ଫସଲ ନଷ୍ଟ ହେଉଛି। ଚାଷୀ ଋଣ କରି ଫସଲ କରିଥିବା ବେଳେ ଫସଲ ନଷ୍ଟ ହେବା ଯୋଗୁଁ ଋଣ ଭାର କିପରି ଶୁଝିବେ ସେଥିପାଇଁ ଚିନ୍ତାରେ ଯାଜପୁର ବଡ଼ଚଣା ବ୍ଲକର ଚାଷୀକୂଳ। କେତେବେଳେ ବର୍ଷା ଅଭାବରୁ ମରୁଡ଼ି ଆଶଙ୍କା ତ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଚାଷୀ ପ୍ରଭାବିତ, ଆଉ ଏବେ ଚକଡ଼ା ପୋକର ଆତଙ୍କ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। 18 ନମ୍ବର ଅପଡେଟ୍ ହେଉଛି, ଗଞ୍ଜାମ ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ଏଥିସହିତ ଦିନରାତି ତମାମ ବର୍ଷା ଫଳରେ ଧାନ ଚାଷ ଜମିଗୁଡ଼ିକ ଜଳମଗ୍ନ ରହିଥିବା ଦେଖିବା ପାଇଁ ମିଳିଛି। ବିଶେଷ କରି ପୁଇଁତଳା, ଝଡ଼କୁଦା, ଲକ୍ଷ୍ମୀପୁର, ପାଳିବନ୍ଧ, କାଇଁଚପୁର, କଲ୍ୟାଣପୁର ଆଦି ଗ୍ରାମର ଚାଷ ଜମି ପ୍ରଭାବିତ ହୋଇଛି। ବର୍ଷା ଯଦି ଲାଗି ରହେ ତାହେଲେ ଧାନ ଗଛ ପଚିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ଗଞ୍ଜାମ ଅଞ୍ଚଳର ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କ୍ଷତିପୂରଣ ଦାବି କରିଛନ୍ତି। 19 ନମ୍ବର ଅପଡେଟ୍ ରହୁଛି, କଳାହାଣ୍ଡି ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହର ହତ୍ୟା ମାମଲାର ନିରପେକ୍ଷ ତଦନ୍ତ ଏବଂ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଓଡ଼ିଶା ଯୁବ କଂଗ୍ରେସ ଶୁକ୍ରବାର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି। ହତ୍ୟା ମାମଲାର ଅନ୍ୟ ଷଡ଼ଯନ୍ତ୍ରକାରୀମାନଙ୍କ ବିରୁଦ୍ଧରେ ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଛି। ଏହାକୁ ବିପର୍ଯ୍ୟୟରୁ ରୋକିବା ଦିଗରେ କାର୍ଯ୍ୟାନୁଷ୍ଠାନ ସହିତ ପୀଡ଼ିତାଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ ଲାଗି ଯୁବ କଂଗ୍ରେସ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ ତାଙ୍କୁ ଜେରା ପାଇଁ ଡାକୁନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଜଣେ ଅଭିଯୁକ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ମନା କରିଦେଇଥିବା ସ୍ମାରକପତ୍ରରେ କୁହାଯାଇଛି। 20 ନମ୍ବର ଅପଡେଟ୍ ରହୁଛି, PUBG new state game launch ହେବାର ଗୋଟିଏ ଦିନ ବି ହୋଇନାହିଁ, କିନ୍ତୁ ଏହାର ଲୋକପ୍ରିୟତା ଏତେ ବଢ଼ିଯାଇଛି ଯେ ଗୁଗଲ ପ୍ଲେ ଷ୍ଟୋରରେ ପବଜି ନ୍ୟୁ ଷ୍ଟେଟ୍କୁ 10 ମିଲିୟନ ଜଣ ଡାଉନଲୋଡ୍ କରିସାରିଲେଣି। ଏନେ ଏକ ରିପୋର୍ଟରେ ପ୍ରକାଶ ପାଇଛି। 21 ନମ୍ବର ଅପଡେଟ୍ ରହୁଛି, କାଳିଆ ଯୋଜନାକୁ ନେଇକି ଦେଖନ୍ତୁ, କାଳିଆ ଯୋଜନାର ବର୍ତ୍ତମାନ ଅଫିସିଆଲ ସାଇଟ୍ରେ ଯାହାକି ତାର ଯେଉଁ ସ୍କ୍ରିନ୍ ଆସୁଛି ସେଠି ଲେଖା ହେଉଛି ଯେ 57 ଲକ୍ଷ ଚାଷୀ ଆଉ ଭୂମିହୀନମାନଙ୍କୁ 2 ଲକ୍ଷ ଟଙ୍କାର ଜୀବନ ବୀମା ଏବଂ 2 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ମିଳିବ ବୋଲି ତଥ୍ୟ ରହୁଛି। ତ ଯାହାକି ଏ ସ୍କିମ୍ ଆଗକୁ ଆସିପାରେ ବୋଲି ତଥ୍ୟ ରହୁଛି, କିନ୍ତୁ ବର୍ତ୍ତମାନ କାଳିଆ ଯୋଜନାର ଯେଉଁ ସ୍କ୍ରିନ୍ରେ ଏଟା ଶୋ କରୁଛି। ତା ସହିତ କାଳିଆ ଯୋଜନା ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିବା ପାଇଁ ଚାହୁଁଛନ୍ତି, ତା'ର ଶେଷ ତାରିଖ ଅଛି ଡିସେମ୍ବର ମାସ 4 ତାରିଖ। ତା ପୂର୍ବରୁ ସମସ୍ତେ ଆବେଦନ କରିଦିଅନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଅଛି। ସମସ୍ତେ ଡାଉନଲୋଡ଼୍ କରିକି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବେ। Thank you for watching this video. Jay Jagannath.